ଭଗବାନ ବି ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ ନିଜ କର୍ମର ଫଳ ପାଆନ୍ତି ହେଲେ ମଣିଷ ବା କିଏ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଦ୍ଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେହିଭଳି ଜରାସବର ରୂପରେ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ସରାଘାତ କରିଥିଲେ କେମିତି ଯେତେବେଳେ ଭଗବାନ ବି ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ ନିଜ କର୍ମର ଫଳ ପାଆନ୍ତି ହେଲେ ମଣିଷ ବା କିଏ ଆମେମାନେ କିଛି କିଛି ବି ନୁହଁ ତ ଆମକୁ ସମସ୍ତ ନିଜ ଜୀବନରେ ଭଲ କର୍ମ କରିବାର ଅଛି ଭଲ କର୍ମ କରିଚାଲିବା ଫଳ ସିଏ ଦେବେ ଆମକୁ